ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଛୋଟ କବିତାଟିଏ ପଢ଼ିକି ଶୁଣେଇଥିଲି ମୋ ନିଜ ଲେଖାରୁ, ସେଟା କୃଷକଙ୍କ ଉପରେ ଲେଖିଥିଲି। ସେମିତି ଆଜି ଗୋଟେ ମୋ ନିଜ ମାଆଙ୍କ ଉପରେ ଗୋଟେ ଛୋଟ କବିତାଟେ ଲେଖିଛି ମୋ ଡାଏରୀରେ। ଆଶା କରୁଛି ସେଟା ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଭଲ ପାଇବା ବି ଦେବେ। ତ ଚାଲନ୍ତୁ, ସେଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। କବିତାଟିର ନାଁ ହେଉଛି ମୋ ମା। 10 ମାସ 10 ଦିନ ଧରି ଜନ୍ମେ ଯିଏ ଦେଇଛି, ସେ ହେଉଛି ମୋ ମା। ଯାହାର ଆଖିରେ ମୁଁ ଦେଖିଲି ମୋର ପ୍ରଥମ ଦୁନିଆ, ସେ ହେଉଛି ମୋ ମା। ଯାହାର ଆଙ୍ଗୁଳି ଧରି ପ୍ରଥମ ବାଟ ଚାଲି ଶିଖିଲି, ସେ ହେଉଛି ମୋ ମା। ଯିଏ ନିଜେ ନ ଖାଇ ପ୍ରଥମେ ଖୁଆଇଛି ମୋତେ, ସେ ହେଉଛି ମୋ ମା। ଯାହାଠାରୁ ଶିଖିଲି ପ୍ରଥମ ଅକ୍ଷର ଅ, ଆ, ହର୍ଷେଇ, ସେ ହେଉଛି ମୋ ମା। ଦେହ ଟିକେ ଖରାପ ହେଲେ ଯିଏ ନିଜେ ନ ଶୋଇ ମୁଣ୍ଡ ପାଖେ ଜଗି ବସିଥାଏ ରାତି ସାରା, ସେ ହେଉଛି ମୋ ମା। ହଜିଥିଲେ ଯିଏ ଖୋଜିଦିଏ ଓ ଭାଙ୍ଗିଥିଲେ ଯିଏ ଗଢ଼ିଦିଏ, ସେ ହେଉଛି ମୋ ମା। ଯାହାର ପଣତରେ ଥାଏ ସ୍ୱର୍ଗ ସୁଖ, ସେ ହେଉଛି ମୋ ମା। ପଣତରେ ଲୁହ ପୋଛି ଓଠେ ହସ ଫୁଟାଏ ଯିଏ, ସେ ହେଉଛି ମୋ ମା। ସବୁ ଅଳି ଅର୍ଦ୍ଦଳି ସହି ଯେ ମୋ ମୁହେଁ ହସ ଦେଇଛି, ସେ ହେଉଛି ମୋ ମା। ଦୁନିଆର ସବୁ ଦୁଃଖ କଷ୍ଟ ବି ଯିଏ ସହିଛି ମୋ ପାଇଁ, ସେ ହେଉଛି ମୋ ମା। ମାର ବର୍ଣ୍ଣନା ଅତୁଳନୀୟ। ସେ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ମହେଶ୍ୱର ମୋ ପାଇଁ। ତତେ କୋଟି କୋଟି ପ୍ରଣାମ ଲୋ ମା, ତୁ ସଦା ସର୍ବଦା ମୋ ପାଇଁ ଚିର ନମସ୍ୟ ହୋଇ ରହିଥା। ଏ କବିତାରେ ଏତିକି ହିଁ ଥିଲା। ମୋ ମା ଉପରେ ମୁଁ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏମିତି ମୋ ଲେଖାକୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ଆଉ ଛୋଟ ଛୋଟ କବିତା ଲେଖିପାରିବି ଆଉ ସେସବୁ ବି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ପାଇଁ ତ ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ପୁଣି ଆଉ ଗୋଟେ ନୂଆ ଲେଖା ସହିତ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।